ଭୋଟ ଦେବା ହେଉଛି ପ୍ରତ୍ୟେକ ଲୋକଙ୍କ ମୌଳିକ ଅଧିକାର। ନିର୍ବାଚନର ମହାପର୍ବରେ ସମସ୍ତେ ଅଂଶଗ୍ରହଣ କରିବା ପାଇଁ ନିବେଦନ କରିଛନ୍ତି ବଲିଉଡ ଷ୍ଟାର ଅଭିଷେକ ବଚ୍ଚନ। ସମସ୍ତ ଜନସାଧାରଣ ନିଜର ଭୋଟ ଦେବା ପାଇଁ ସେ ଅନୁରୋଧ କରିଛନ୍ତି। मैं बस यही कहूंगा हमारे देश के जनता को कि वो बाहर जाके अपना वोट दें, वो सबसे ज्यादा जरूरी है कि वो बाहर आके वोट दें।